ଜୟ ଜଗନ୍ନାଥ ସାଙ୍ଗମାନେ, ଶିଖା ଶକ୍ତି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମାନେ ମୋମୋ ଏମିତି ଗୋଟେ ଜିନିଷ, ଯେମିତି କେହି ବି କହିପାରିବେନି ମୋତେ ଏଇଟା ଖାଇବାକୁ ପସନ୍ଦ ଆସେ ନା। ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ, ସମସ୍ତଙ୍କର ମୋମୋ ହେଉଛି ଗୋଟେ ଏବେ ଫେଭରାଇଟ୍ ଖାଦ୍ୟ ହେଇଗଲାଣି। ତ ଆମେ ମୋମୋ ଖାଇବାକୁ ହେଲେ କୌଣସି ଗୋଟେ ଷ୍ଟଲ୍କୁ ଯାଉଛନ୍ତି ଖାଇବା ପାଇଁ। ତ ଆଜି ମୁଁ ଘରେ ଟ୍ରାଏ କରୁଛି, ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଚାଲନ୍ତୁ ମୋମୋ ରେସିପି ବନେଇବା। ତ ଏଠି ମୁଁ କିଛି ଭେଜିଟେବଲ୍ସକୁ କାଟିକି ଚପ୍ କରି ନେଉଛି। ତ ଏଠି ମୁଁ ଗାଜର, ବିଟ୍, ଆପଣ ଆପଣଙ୍କର ଫେଭରାଇଟ୍ ଭେଜି ଯେତିକ ନେଇପାରିବେ। ତ ମୁଁ ଏଠି ପିଆଜ ଏଇସବୁ ଛୋଟ ଛୋଟ ପିସ୍ କରି କାଟିକି ଗୋଟେ, ଆଉ ଏଠି ମୁଁ ଗୋଟେ ବନ୍ଧାକୋବିକୁ ଖଣ୍ଡେ ତାକୁ ବି ଏଠି କାଟିକି ମାନେ ଏଥିରେ ଚପରରେ ଚପ୍ କରିଦେଇଛି। ତ ଏଠି ମୋ ଫେଭରାଇଟ୍ ଭେଜି ଗୁଡ଼ାକ ଯାହା ଥିଲା, ତାକୁ ବି ମୁଁ ଏଠି ଚପରରେ ଚପ୍ କରି ନେଉଛି। ତ ଆପଣ ଚାହିଁଲେ ଚପର ନାହିଁ ତାହେଲେ ମିକ୍ସଚର୍ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ବି ତାକୁ ଚପ୍ କରିପାରିବେ। ଏଠି ମୋର ବନ୍ଧାକୋବି ଚପ୍ ହେଇଯାଇଛି, ଏଇ ଯେଉଁ ଭେଜି ଗୁଡ଼ା ସେଗୁଡ଼ା ବି ଚପ୍ ହେଇଗଲା। ଆଉ ମୁଁ ଏଠି କିଛି ସୋୟାବିନ୍ ତାକୁ ବି ଏଠି ଚପ୍ କରି ନେଉଛି। ତ ଆମେ ଏଠି ହେଲ୍ଦି ମୋମୋ ଗୁଡ଼ା ବନାଉଛନ୍ତି। ତ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇକି କଟା କଞ୍ଚା ଲଙ୍କା ଦେଇଛି, କଟା ରସୁଣ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ବି ଏଠି ଚପ୍ କରିକି ପକାଉଛି। ଏଠି ମୁଁ କ୍ୟାପ୍ସିକମ୍ ବି ପକାଇଛି। ତ ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କଲର୍ କ୍ୟାପ୍ସିକମ୍ ନେଇଛି, ଆପଣ ୟେଲୋ କଲର୍ ବି ଆଡ଼୍ କରିପାରିବେ। ତ ଏଠିକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ସାଉଟ୍ କରିବା। ତାପରେ ଆମେ ଯେଉଁ ଭେଜିସ୍କୁ ଚପ୍ କରି ରଖିଥିଲେ, ତାକୁ ବି ଏଠି ଆଡ଼୍ କରିଦେବା। ତାକୁ ହାଇ ଫ୍ଲେମ୍ରେ ଭଲ ଭାବେ ତାକୁ ଗୋଳେଇବା, ଯେମିତି ତା'ର ପାଣିଟା ଅଂଶଟା ମରିଯିବ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଉଛି। ଆଉ ମୁଁ ଏଠି 100 ଗ୍ରାମର ପନିର ବି ନେଉଛି। ପନିର ପଡ଼ିଲେ ଆଉ ଟିକେ ମୋମୋର ଟେଷ୍ଟଟା ଆଉ ଟିକେ ଭଲ ଆସେ, ଆଉ ଏଠି ବହୁତ ଭଲ ହେଲ୍ଦି ବି ହେଉଛି। ତ ସବୁ ଭେଜିସ୍କୁ ଆମେ ଭଲ ଭାବେ ତାକୁ ଗୋଳେଇ ନେବା, ଯେମିତି ତା'ର ପାଣି ଯେଉଁ ଥିବ ସେଗୁଡ଼ା ମରିଯିବ ଆଉ ଟିକେ ଡ୍ରାଏ ହେଇଯିବ। ତ ଏବେ ଡ୍ରାଏ ହେଇ ଆସିଲାଣି। ଏବେ ଏଠି ମୁଁ ଚିଲି ସସ୍ ଗୋଟେ ଚାମଚ ଦେଉଛି। ଆପଣ ଯଦି ରାଗ ଖାଉଥିବେ ତ ସେଇ ହିସାବରେ ଅଧିକ ପକାଇବେ। ତ ମୁଁ ଟମାଟୋ କେଚପ୍ 2 ଚାମଚ ଦେଉଛି, ସୋୟା ସସ୍ 2 ଚାମଚ ଏଠି ମୁଁ ଦେଉଛି। ଆପଣ ଯଦି ଅଧିକ ଟିକେ ଖଟା ପସନ୍ଦ, ଟିକେ ଆଉ ଟିକେ ଦେବେ, ଭଲ ଲାଗିବ, ଆଉ ତାର ଫ୍ଲେଭରଟା ବି ଟିକେ ଆଉ ଟିକେ ଭଲ ଆସିବ। ତ ସବୁ କିଛିକୁ ଆମେ ଭଲ ଭାବେ ଏଠି ଗୋଳେଇ ନେବା। ତ ଲାଷ୍ଟରେ ଆମେ ଏଠି ଗୋଲମରିଚକୁ ମୁଁ ଛେଚିକି ପକାଇଛି, ଆଉ ଫ୍ରେଶ୍ ଧନିଆ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ତ ଆମର ରେଡ଼ି ହେଇଗଲା ଏଠି ମୋମୋର ଷ୍ଟଫିଂ। ତ ଚାଲନ୍ତୁ ଏବେ ମୋମୋର ତା ବେସ୍, ତା ରୁଟିଟାକୁ ବନେଇବା। ତ ଏଠି ମୁଁ ଗୋଟେ କପ୍ ମଇଦା, ସେଇଠି ଅଳ୍ପ ତେଲ ଦେଇକି, ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି, ମାଖି ନେଲା କୁହନ୍ତି, ମାଖି ଦେଉଛି। ତ ତାପରେ ଧୀରେ ଧୀରେ ପାଣି ଦେଇକି ତାକୁ ଆମେ ଗୋଟେ ଭଲ do, soft do ଗୋଟେ ବନେଇ ନେବା। ତାପରେ ତାକୁ ରେଷ୍ଟ କରିବା ପାଇଁ 5-10 ମିନିଟ୍ ଭଳିଆ ମୁଁ ଏଠି ଛାଡ଼ି ନେବା। ଦେଖନ୍ତୁ, ଅଟାଟା ଆମର ଏମିତି ଭଲ ସଫ୍ଟ ହେଇଛି। ତ ଏଠି ମୋର 10 ମିନିଟ୍ ହେଇଗଲାଣି। ତ ତାକୁ ମୁଁ ଏଠି ଦୁଇଟା ପାର୍ଟ କରିଦେଉଛି, ବଡ଼ ବଡ଼ ଦୁଇଟା ଗୁଳା କରିନେଉଛି। ତାକୁ ମଇଦା ଦେଇକି ଏଠି ମୁଁ ବଡ଼ ଗୋଟେ ବଡ଼ ରୁଟିର ବନେଇ ଦେଉଛି। ଆପଣ ଚାହିଁଲେ ବି ଛୋଟ ଛୋଟ ଗୁଳା କରିକି ବି ତାକୁ ବନେଇ ପାରିବେ। ତ ମୋର ଏଠି ଗୋଟେ ସେପ୍ର ହେବ, ସେଥିପାଇଁ ଏମିତି ଏମିତି ଗିନା ସାହାଯ୍ୟରେ ଗୋଲ ଗୋଲ କରିକି ତାକୁ କାଟି ନେଉଛି। ଆପଣ ଗ୍ଲାସ୍, କୌଣସି ବି ଦାଢ଼ ଦାଢ଼ ଥିବା ଜିନିଷରେ ତାକୁ ସେପ୍ ଦେଇକି କାଟିପାରିବେ। ତ ତାର ବେଶୀ ପତଳା ବି କରିବାନି ଆମେ ତାକୁ। ଏବେ ତାକୁ ଷ୍ଟଫିଂ ଦେଇକି ଆପଣ ନିଜ ମନ ପସନ୍ଦର ସେପ୍ ଦେଇପାରିବେ। ଆପଣଙ୍କୁ ଯେଉଁ ଭଳିଆ ଆସୁଛି ସେମିତି ସେପ୍ ଦେଇପାରିବେ। ମୋତେ ଏଇଟା ସବୁଠାରୁ ଇଜି ଲାଗିଲା, ତ ମୁଁ ଏଇ ସେପ୍ଟା ହିଁ ଏଠି ଦେଉଛି। ତ ଏମିତି କରିକି ଆମେ ସବୁ ଯାକ ମୋମୋ ବନେଇ ନେବା। ତ ଏଠି ମୁଁ ଗୋଟେ ଏତେ ଜାଗାରେ ପାଣି ଦେଇଦେଇଛି ଗୋଟେ ହାଣ୍ଡିରେ। ପାଣି ଫୁଟିବାକୁ ଆସିଲା ବେଳକୁ ଯେଉଁ ଆମ ମୋମୋ ଷ୍ଟାଣ୍ଡ ଥାଉ ବା ଏମିତି ଥାଳି ରଖିଦେଇକି ତା ଉପରେ ମୋମୋ ଗୁଡ଼ିକୁ ଆମେ ସାଇଜ୍ କରିକି ରଖିଦେବା। ଦେନ୍ ତାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଘୋଡ଼େଇ ଦେଉଛି, ସେ ଷ୍ଟିମ୍ ହେବା ପାଇଁ ତ ଟାଇମ୍ ଟିକେ ଲାଗିବ। ତ ଏବେ ଏଠି ମୋମୋ ଆମର ପୁରା ରେଡ଼ି ହେଇଗଲାଣି, ପୁରା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ଦେଖାହେଉଛି। ରେଡ଼ି ହେଇଗଲା ଆମର ଚଟପଟା ମୋମୋ। ଚାଲନ୍ତୁ, ତାକୁ ପ୍ଲେଟିଂ କରିବା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ସବୁ ଯାକ ମୋମୋ ଗୁଡ଼ାକୁ କାଢ଼ି ନେଉଛି। ତ ମୋମୋ ବିନା ଚଟଣିରେ ତ ହେଇପାରିବନି। ତ ମୋମୋର ଚଟଣି ବିନା ମୋମୋ ହେଉଛି ଅଧୁରା। ତ ଯଦି ଆପଣମାନେ ଚଟଣିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ମୋମୋର ଚଟଣିକୁ ମୁଁ ନେକ୍ସଟ ପାର୍ଟରେ ନେଇକି ଆସିବି। ତ ଦେଖନ୍ତୁ, ଚଟଣିଟା ବି ବହୁତ ୟମି ହେଇଛି। ଆଉ ଏବେ ମୋମୋ ଉପରେ ଆମେ ପେରି ପେରି ମସଲା, ତାକୁ ବି ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ତ ଖାଇବା ପାଇଁ ଆହୁରି ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଫ୍ରେଶ୍ ଧନିଆ ପତ୍ର ତା ଉପରେ ବି ଦିଅନ୍ତୁ, ଆହୁରି ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏବେ ଆମର ରେଡ଼ି ହେଇଗଲା ଚଟପଟା ଘରୋଇ ଉପାୟରେ ମୋମୋ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୋମୋଟାକୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଲୁକ୍ ଆଉ ସେପ୍, ଆପଣ ସେପ୍କୁ ଯାଆନ୍ତୁନି, ଆପଣ ଆପଣଙ୍କ ହିସାବରେ କରିବେ। ଯଦି ବି ସେପ୍ର ଭଲ ନ ହେଇଥିବ, ତାହେଲେ ଆପଣ ଆହୁରି ବେଟର୍ ସେପ୍ ବି କରିପାରିବେ। ତ ଏଠି ମୋମୋଟାକୁ ଆମେ ଟ୍ରାଏ କରିବା, ଦେଖନ୍ତୁ, ଚଟଣି ସହିତ। ତ ଦେଖନ୍ତୁ, ମୋମୋଟା ତ ବହୁତ ହି ସୁନ୍ଦର ଦେଖାହେଉଛି ଆଉ ତା'ର ସ୍ୱାଦ ବି ବହୁତ ହି ବଢ଼ିଆ ହେଇଛି। ତ ଆପଣ ଯେପର୍ଯ୍ୟନ୍ତ ନିଜେ ନ ବନେଇଛନ୍ତି, ସେପର୍ଯ୍ୟନ୍ତ ତା ଟେଷ୍ଟ ମାନେ ମୁଁ ଯେତେ କହିଲେ ବି ଆପଣଙ୍କୁ ଲାଗିବନି ଆକ୍ଚୁଆଲି ସେମିତି। ତ ଆମେ ଏମିତି ଷ୍ଟ୍ରିଟ୍ ଷ୍ଟାଇଲ୍ ଟ୍ରାଏ କରିଛି। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।